ଶୁଭ ସକାଳର ଶୁଭ ଅଭିନନ୍ଦନ ପିଲାମାନେ ସମସ୍ତଙ୍କୁ ଏ ପ୍ରୟାସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗଦ୍ୟ ପଠନ କରିବା ପିଲାମାନେ, ଠିକ ଅଛି। ଏବେ ମୁଁ ତୁମକୁ ଗୋଟେ ଗପ କହୁଛି, ଗପଟିର ନାଁ ହେଲା ଆରୁଣି। ଏମିତି ଗୋଟେ ଗୁରୁକୁଳ ଆଶ୍ରମରେ କେତେ ଜଣ ପିଲା ଶିକ୍ଷା କରୁଥିଲେ। ଆରୁଣି ବୋଲି ଗୋଟେ ପିଲା ଥିଲା, ସେ ମଧ୍ୟ ସେଠି ରହି ବିଦ୍ୟା ଅଧ୍ୟୟନ କରୁଥିଲା। ବିଦ୍ୟା ଅଧ୍ୟୟନ ସହିତ ଆଶ୍ରମର ଜମିବାଡ଼ି ମଧ୍ୟ ଚାଷବାସରେ ସାହାଯ୍ୟ କରନ୍ତି ଛାତ୍ରମାନେ। ଥରେ ଭୀଷଣ ବର୍ଷା ହେଲା, ଗୁରୁଦେବ ଆରୁଣିଙ୍କୁ ପଠାଇଲେ ନିଜ ବିଲର ପାଣି ଦେଖି ଆସିବାକୁ। ଆରୁଣି ଗଲା, ଦେଖିଲା, ବହୁତ ଚେଷ୍ଟା କଲା ଘାଇ ବନ୍ଦ କରିବାକୁ, କିନ୍ତୁ ଜଳସ୍ରୋତ ଏତେ ପ୍ରଖର ଥିଲା ଯେ ବନ୍ଦ କରିପାରିଲା ନାହିଁ। ତେଣୁ ନିରୁପାୟ ହୋଇ ଗୁରୁଙ୍କ କଥାର ଅବମାନନା ନ କରିବାକୁ ଘାଇରେ ନିଜେ ଶୋଇଗଲା। ବିଳମ୍ବ ହେବାରୁ ଗୁରୁ ଖୋଜି ଖୋଜି ଆସିଲେ, ଆସି ଛାତ୍ରକୁ ସେଇ ଅବସ୍ଥାରେ ଦେଖି ତାର ଗୁରୁ ଭକ୍ତିରେ ଗୁରୁ ବିମୁଗ୍ଧ ହେଇଗଲେ। ତ ପିଲାମାନେ ଦେଖ, କେତେ ସମ୍ପର୍କ ଥିଲା ଗୁରୁ ଶିଷ୍ୟ। ଆଜି ତାହେଲେ ଆମେ ଆମ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଗୁରୁ ଶିଷ୍ୟ ସମ୍ପର୍କର ପ୍ରଥମ ଭାଗ ଅଧ୍ୟୟନ କରିବା। ପ୍ରସଙ୍ଗଟିକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ଟିକିଏ ଲେଖକଙ୍କ ପରିଚୟ ବିଷୟରେ କିଛି ତଥ୍ୟ ପ୍ରଦାନ କରିବି ପିଲାମାନେ। ଏହି ପ୍ରବନ୍ଧଟିର ଲେଖକ ଥିଲେ ଶତ୍ରୁଘ୍ନନାଥ। ଶତ୍ରୁଘ୍ନନାଥ ଭଦ୍ରକର ଉତ୍ତରବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1915ରୁ 2006 ପର୍ଯ୍ୟନ୍ତ ତାଙ୍କର ସମୟକାଳ। ସେ ଥିଲେ ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ। ସେ ଜଗତରେ ଭାରତ, ପିଲାଙ୍କ ବିଳାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ଇତ୍ୟାଦି ଅମୂଲ୍ୟ ପୁସ୍ତକ ରଚନା କରିଛନ୍ତି। ଚରାଚର ହିତାୟ ପୁସ୍ତକଟି ହେଉଛି ତାଙ୍କର ଆତ୍ମଜୀବନୀ ପୁସ୍ତକ। ଉକ୍ତ ପ୍ରସଙ୍ଗଟି ଲେଖକଙ୍କ ଜୀବନ ଶିକ୍ଷା ପୁସ୍ତକରୁ ଆନିତ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ଗୁରୁତ୍ୱ, ପବିତ୍ରତା ଏବଂ ବର୍ତ୍ତମାନର ସମ୍ପର୍କ ଏବଂ ଏହି ସମୟରେ ଏହାର ଆବଶ୍ୟକତା ଉପରେ ଏଥିରେ ଆଲୋକପାତ କରାଯାଇଛି। ଠିକ ଅଛି ପିଲାମାନେ, ମୁଁ ଏବେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟିର ପ୍ରଥମ ଭାଗ ଅଧ୍ୟୟନ କରୁଛି। ତୁମେମାନେ ପୃଷ୍ଠା 43 ଦେଖ। ଆଜି ଆମେ ଗୁରୁଙ୍କୁ ନମଣିବା ନରରୁ ପୃଷ୍ଠା 44ର ଅଭିଭାବକ ଜଡିତ ହେବେ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ମୁଁ ପଢୁଛି, ତମେ ସମସ୍ତେ ମନ ଦେଇ ଶୁଣ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମ୍ବ୍ରହ୍ମ। ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନ ଦୀପ୍ତ ଓ ଜୀବନ ଆଧାରିତ, କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧ ହୋଇ ବୃଥା ଭାଳି ଭାଳି ନ୍ୟାୟରେ
ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ, ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଇଛି, ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ଏହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ, ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଅଛି। ଷଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ଏହା ଫଳରେ ରୂପାନ୍ତରୀକରଣ ହୋଇଅଛି, କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଏବଂ ଯେ ଶିଷ୍ୟ ସେ ଗୁରୁ। ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ୍ ପରାଜୟ। ଏହା ସତ୍ତ୍ୱେ ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳିଆନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ, ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଏ। ଜୀବନ ପ୍ରଭାବିତ ହୁଏ, ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଚରିତ୍ର ଗଠନ ସେତୁ ବିଧିବଦ୍ଧ ଭାବରେ ହୁଏ, ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ, ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷା ଅଦନକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡରେ ପ୍ରାଣ ନିଅନ୍ତି ଓ ତାଙ୍କ କାର୍ଯ୍ୟ ସେତିକିରେ ସରେ, କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଜୀବନ ବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି, ତାଙ୍କ ପ୍ରଭାବ ଅନନ୍ତ। ଏହା କେବେ ସରିବ କିଏ କହିବ? ଏହା କାଳାତୀତ ଓ ଏହା କାଳଲିପିକୁ ପ୍ରଭାବିତ କରିବ। ଏହି କାଳ ଯେଉଁ ପ୍ରଭାବ ବିଷୟରେ ଶିକ୍ଷା ଅତନର ସଚେତନତା ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ, ଦୀପରୁ ଦୀପ ଜଳି ଜଳି ଯାଏ, ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳି ଯାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଅଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିଆନ କରେ, ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏ ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି, ତାହା ହେଉଛି,
ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ଶ୍ରେଣୀ କୋଠରୀ ନ ଥାଇପାରେ, ଉପକରଣ ନ ଥାଇପାରେ, ଆଡମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏ ତ ହେଲା ଗୋଟିଏ ଦିଗ, କାହା ପାଇଁ ଗୁରୁ, ସେ କାହାର, ତାଙ୍କ ସମ୍ପର୍କ କାହା ସହିତ। ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ, କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନାବଧିତ ମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟା ପରାୟଣ ହେବେ, ସେମାନଙ୍କ ବିଦ୍ୟା ସେବା ପରାୟଣ ହେବ। ଏଥିରେ ଗୁରୁ ଶିଷ୍ୟ ସମାଜ ଓ ଅଭିଭାବକ ଜଡିତ ହେବେ। ଠିକ ଅଛି ପିଲାମାନେ, ଆମେ ଏବେ କିଛି କଠିନ ଶବ୍ଦର ଅର୍ଥ ଜାଣିବା, ତାକୁ ବାକ୍ୟରେ ବ୍ୟବହାର କରିବା। ଗୁରୁକୁଳ, ଗୁରୁକୁଳ ବୋଲି ଗୋଟେ ଶବ୍ଦ ଅଛି, ତାର ଅର୍ଥ ହେଲା ପ୍ରାଚୀନ କାଳରେ ଯେଉଁଠି ରହି ଗୁରୁ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। ଗୋଟିଏ ବାକ୍ୟ କହୁଛି, ପ୍ରାଚୀନ କାଳରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ଆଉ ଗୋଟେ ଶବ୍ଦ ଅଛି ସାଧନା ଶାଣିତ, ଅର୍ଥାତ୍ ସାଧନାରେ ଶାଣିତ କରାଯାଉଥିବା ବା ସାଧନା ରୂପକ କଷଟି ପଥରରେ କଷା ଯାଉଥିବା। ଗୁରୁକୁଳରେ ଶିଷ୍ୟର ଚରିତ୍ରକୁ ଗୁରୁ ସାଧନା ଶାଣିତ କରିଦେଉଥିଲେ। ଏବେ ଆଉ ଗୋଟିଏ ଶବ୍ଦ ଜ୍ଞାନ ଦୀପ୍ତ, ଜ୍ଞାନ ଦ୍ୱାରା ଉଜ୍ଜଳ। ବିବେକାନନ୍ଦଙ୍କ ଜ୍ଞାନଦୀପ୍ତ ଚେହେରାରେ ସମସ୍ତେ ଆକର୍ଷିତ ହେଉଥିଲେ। ବିବେକାନନ୍ଦଙ୍କ ଚିତ୍ର ତ ସମସ୍ତେ ଦେଖିଥିବ ପିଲାମାନେ, ବହୁତ ସୁନ୍ଦର ଦେଖାଯାନ୍ତି ନା, ଅବାସ୍ତବ ଅପ୍ରକୃତ, ଦର୍ପଣର ପ୍ରତିବିମ୍ବ ଅବାସ୍ତବ ଅଟେ, ଅବାନ୍ତର ସମ୍ପର୍କ ରହିତ, କାହା ସହ ଅବାନ୍ତର ଯୁକ୍ତି କରିବା ଅନୁଚିତ, ଅପ୍ରାସଙ୍ଗିକ ପ୍ରସଙ୍ଗ ବହିର୍ଭୂତ, ଅପ୍ରାସଙ୍ଗିକ କଥାରୁ ସର୍ବଦା ଦୂରେଇ ରୁହ, ମର୍ମାନ୍ତିକ ହୃଦୟକୁ ପୀଡ଼ାଦାନ କରୁଥିବା, କଷ୍ଟଦାନ କରୁଥିବା, ପିତାଙ୍କର ଅକସ୍ମାତ୍ ମୃତ୍ୟୁ ମୋ ପାଇଁ ମର୍ମାନ୍ତିକ ଯନ୍ତ୍ରଣାଦାୟକ ଥିଲା। ପରିପନ୍ଥୀ, ପରିପନ୍ଥୀର ଅର୍ଥ ହେଲା ବିରୋଧୀ ବିଦ୍ରୋହୀ, ପିତାଙ୍କ ଅନୁଶାସନ ପୁତ୍ରର ପ୍ରଗତିର ପରିପନ୍ଥୀ ନୁହେଁ। ଅଭେଦତ୍ୱର ଅର୍ଥ ହେଲା ପ୍ରଭେଦ ନଥିବା ବା ପାର୍ଥକ୍ୟ ନଥିବା। ପିଲାମାନେ ଟେଲିଭିଜନରେ ଦେଖିଥିବ ସାଧନା କରିବାର ଯୋଗୀ ମୁନି ମାନେ ପୂର୍ବକାଳରେ ସାଧନା କରୁଥିଲେ, ଆତ୍ମା ପରମାତ୍ମାର ଅଭେଦତ୍ୱ ଜାଣିବା ପାଇଁ କଠୋର ସାଧନା ଦରକାର। ସୌଧ କୋଠାଘର ବା ରାଜାଙ୍କର ଘର ରାଜପ୍ରାସାଦ, ଇତିହାସରେ ପଢିଥିବ ମୋଗଲ ଶାସନ କଥା, ମୋଗଲ ଶାସନ କାଳରେ ଭାରତରେ ସୁନ୍ଦର ସୁନ୍ଦର ସୌଧ ନିର୍ମିତ ହୋଇଛି। ମୂଳ ଭିତ୍ତି, ମୂଳଧୁଆ, ବାଲ୍ୟକାଳରୁ ଶିଶୁର ମୂଳ ଭିତ୍ତି ଦୃଢ କରିବା ଉଚିତ। କାଳାତୀତ, ଯାହା କୌଣସି ସମୟରେ ଆବଦ୍ଧ ହୋଇ ନଥାଏ। ଜୀବନ, ମଣିଷ ଜୀବନ ଉପରେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଭାବ କାଳାତୀତ, ଅର୍ଥାତ୍ କାଳ କାଳ ପାଇଁ। ରୁଦ୍ଧିମନ୍ତ, ସମୃଦ୍ଧିଶାଳୀ, ରାମାୟଣର କଥା ସମସ୍ତେ ତ ଜାଣିଛ ପିଲାମାନେ,
ଭରତଙ୍କ ତ୍ୟାଗ ବିଷୟରେ ବି ସମସ୍ତେ ଜାଣିଛ। ଭରତଙ୍କ ତ୍ୟାଗ ରାମାୟଣର କଥାବସ୍ତୁକୁ ବୃଦ୍ଧିମନ୍ତ କରିଛି। ମନୀଷୀ, ଜ୍ଞାନୀ ବ୍ୟକ୍ତି, ପଣ୍ଡିତ, ପ୍ରାଚୀନ ଭାରତ ଥିଲା ମୁନି ମନୀଷୀଙ୍କ ଦେଶ। ସ୍ୱାଧ୍ୟାୟ, ବିଧି ପୂର୍ବକ ବେଦ ପାଠ, ଏହା ଗୁରୁକୁଳ ଆଶ୍ରମରେ କରାଯାଉଥିଲା, ବେଦ ପାଠ କରାଯାଉଥିଲା। ଗୁରୁଙ୍କ ସହିତ ଶିଷ୍ୟମାନେ ଏକାକାର ହେଇକିରି ବେଦ ପାଠ କରୁଥିଲେ ଏକା ସାଙ୍ଗରେ। ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ ନିୟମିତ ସ୍ୱାଧ୍ୟାୟ କରୁଥିଲେ। ଠିକ ଅଛି, ଏବେ ତମକୁ ମୁଁ କିଛି ପ୍ରବନ୍ଧଟିର ସାରାଂଶ ପ୍ରଦାନ କରୁଛି। ଉକ୍ତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଲେଖକ ଶତ୍ରୁଘ୍ନ ନାଥଙ୍କ ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହୋଇଛି। ଗୁରୁ ଶିଷ୍ୟ ସମ୍ପର୍କର ମହତ୍ଵ ଓ ଆବଶ୍ୟକତା ଉପରେ ଉକ୍ତ ପ୍ରବନ୍ଧରେ ଆଲୋକପାତ କରାଯାଇଛି। ପୁରାଣ ଯୁଗରେ ଗୁରୁଙ୍କୁ ଈଶ୍ୱର ଜ୍ଞାନ କରାଯାଉଥିଲା। ଗୁରୁକୁଳରେ ରହି ଶିଷ୍ୟମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କୁ ପରମବ୍ରହ୍ମ ରୂପରେ ଜ୍ଞାନ କରାଯାଉଥିଲା। ଏହି ସମ୍ପର୍କ ଜୀବନ ଆଧାରିତ ଥିଲା, ମାତ୍ର ଏହି ଦର୍ଶନ ଅତୀତ ଗର୍ଭରେ ବିଲୁପ୍ତ ପ୍ରାୟ। ପ୍ରକୃତ କର୍ପୂର ଉଡ଼ିଯାଇଛି, ମାତ୍ର କନା ପଡ଼ି ରହିଛି। ମଧୁସୂଦନ ରାଓଙ୍କ ଜୀବନ ଚିନ୍ତାର ଏକ ଧାଡ଼ି ଏଥିରେ ଉଲ୍ଲେଖ କରାଯାଇଛି ଯେ ଅତୀତକୁ ଉଦ୍ବୋଧ ହୋଇ ବୃଥା ଭାଳି ଭାଳି, ଅର୍ଥାତ୍ ଅତୀତର ସୁଦିନ ସମ୍ପର୍କରେ ଅକାରଣରେ ଭାଳି ହେବା। ଅତୀତକୁ ଭାବିବା ବର୍ତ୍ତମାନ ପାଇଁ ଅନାବଶ୍ୟକ। କେତେକ କଳ୍ପନା ମିଳାସି ଅତୀତର ସୁଦିନକୁ ମନେ ପକାଇ ଝୁରି ହୁଅନ୍ତି, ମାତ୍ର ତାହା ବର୍ତ୍ତମାନକୁ ଯନ୍ତ୍ରଣାରେ ଭରି ଦିଏ। ତେବେ ସେହି ବିଲୁପ୍ତ ସୁନ୍ଦର ଅତୀତ ଫେରି ଆସିବ କି? ସେହି ଗୁରୁ ଶିଷ୍ୟ ସମ୍ପର୍କ ଫେରି ଆସିବ କି? ଏହା ଲେଖକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଶିକ୍ଷକ ଗୁରୁ ହେବାକୁ ଉଚିତ ମଣୁନାହାନ୍ତି। ଶିଷ୍ୟ ଶବ୍ଦର ବିଧାନଗତ ଅର୍ଥ ପରିବର୍ତ୍ତିତ ହୋଇସାରିଛି। ଆଜିର ଛାତ୍ର ସମାଜ କାହାରି ଅନୁଶାସନରେ ବାନ୍ଧି ହୋଇ ରହିବାକୁ ପସନ୍ଦ କରୁନାହାନ୍ତି। ତାଙ୍କ ଭାଷାରେ ଏହି ଅନୁଶାସନ ଅଗ୍ରଗତିର ପ୍ରତିବନ୍ଧକ ସୃଷ୍ଟି କରୁଛି। ଗୁରୁଙ୍କ ପାଖରୁ ଶିଷ୍ୟ ଶୃଙ୍ଖଳା ଶିଖିବାକୁ ଅନିଚ୍ଛୁକ, ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ମାତ୍ର ବର୍ତ୍ତମାନ ମଧ୍ୟ ଏହି ସମ୍ପର୍କର ମୂଳଦୁଆ ଯେ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଆହୁରି ମଧ୍ୟ ଜଣେ ଆଦର୍ଶ ଗୁରୁର ଇଚ୍ଛା ହେବା କଥା ଶିଷ୍ୟ ପାଖରୁ କିପରି ପରାଜିତ ହେବେ, ଅର୍ଥାତ୍ ଶିଷ୍ୟା ଇଚ୍ଛେତ୍ ପରାଜୟ। ଶିଷ୍ୟ ପାଖରୁ ପରାଜିତ ହେଲେ ଗୁରୁ ପ୍ରକୃତ ଗୁରୁର ପଦବାଚ୍ୟ ହୋଇଯାଆନ୍ତି। ନିଜର ଶିଷ୍ୟ ନିଜଠାରୁ କିପରି ଅଧିକ ଜ୍ଞାନୀ, ଗୁଣୀ ଓ ପ୍ରତିଷ୍ଠିତ ହେବ, ଏହା ଗୁରୁଙ୍କର କାମନା ହେବା ଉଚିତ। ପ୍ରକୃତରେ ଦେଖିବାକୁ ଗଲେ ଜୀବନର ମୂଳଦୁଆ ଆରମ୍ଭ ହୁଏ ବିଦ୍ୟାଳୟରେ। ସେଇଠି ଛାତ୍ରର ଚରିତ୍ର ଗଠନ କରନ୍ତି ଶିକ୍ଷକ। ଏହି ରୀତି ଗୁରୁକୁଳ ଶିକ୍ଷା ପଦ୍ଧତିକୁ ସୁଦୃଢ଼ କରୁଥିଲା, ମାତ୍ର ବର୍ତ୍ତମାନ ଏହାର ପୁନଃ ଆବଶ୍ୟକତା ଅନୁଭୂତ ହେଉଛି। ପିତାମାତା ଜନ୍ମ ଦିଅନ୍ତି, ମାତ୍ର ଦୀକ୍ଷା ଦିଅନ୍ତି ଗୁରୁ। ଜୀବନ ଜିଇଁବାର ସୂତ୍ର ଶିକ୍ଷା ଦିଅନ୍ତି ଗୁରୁ। ପିତାମାତା ଗଠନ କରିଥିବା ଦୀପରେ ଅଗ୍ନି ସଂଯୋଗ କରି ଜଳିବାର ଆନନ୍ଦ ଦିଅନ୍ତି ଗୁରୁ। ଏହି ଦୀପର ଆଲୋକ ଚାରିଆଡ଼େ ଅନ୍ଧାରକୁ ଦୂରୀଭୂତ କରି ଚାଲେ। ଏହା ଧୀରେ ଧୀରେ ସଂକ୍ରମିତ ହୋଇଥାଏ। ଏହା ଧୀରେ ଧୀରେ ସଂକ୍ରମିତ ହୋଇଥାଏ ସିନା କ୍ଷୀଣ ହୋଇଯାଇ ନଥାଏ। ପଠନ ପାଠନ ପରସ୍ପର ପରିପୂରକ, ଏକ ବିନା ଅନ୍ୟଟି ନିରର୍ଥକ। ଯେତିକି ଦୀପ ଜଳି ଜଳି ଯାଏ, ଦୀପକୁ ସେତିକି ଅଧିକରୁ ଅଧିକ ଆନନ୍ଦ ଅନୁଭୂତ ହୁଏ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ସେ ଯୁଗେ ଯୁଗେ ସମଗ୍ର ସମାଜର ନମସ୍ୟ। ତେଣୁ ଜଣେ ମନୀଷୀ ଯଥାର୍ଥରେ କହିଥିଲେ,
आमे निजर जन्म पई पितामातांको ठारे ऋणी हेले आमर जीवन पई गुरुंको निकटरे ऋणी प्रकृतरे गुरु प्राणर प्रतिष्ठा करंती शिक्षा पई किछि साधना नथै पारे मात्र तांको अमूल्य वाणी दे समस्त साधनार ऊर्ध्वरे अन्य पटे देखिबाकु गले शिष्यर शिक्षार केन्द्र जे शिष्य से जेते समर्पित हेबे ज्ञान पिपासु हेबे अनुरागी हेबे स्वाध्याय करिबे गुरु परायण हेबे गुरु तांक प्रति सेतिकि शिष्य परायण हेबे एथिरे गुरु शिष्य समाज ओ अभिभावक जड़ित हेबे फळरे गुरु शिष्य संपर्कर मूलमंत्र तेजस्विना वधितमस्तु अर्थात गुरु शिष्यक ठारु शिष्यक द्वारा अध्ययन करायथवा विद्या तेजोमयी हबो एहा कठोपनिषद अंतर्गत शांति पाठर एक अंश पुरा कालरे गुरु शिष्य एही मंत्र उच्चारण करी विश्वर शांति पाई शांति पाठ करूथिले फळरे एहा कार्यरे प्रकाश पाइबो ठीक अछि पिला माने एबे तुम पाई किछि अभ्यास प्रश्न उत्तर देव केउ भावनाटी पुराण जुगरे गुरुकुल शिक्षार प्राण स्वरूप थिला गुरुंकु नमणिब नर गुरु हि साक्षात ईश्वर ए भावना गुरु शिष्यक संपर्क आज किपरि अवस्था रे अछि गुरु शिष्यक संपर्क आज अवास्तव अवान्तर ओ अप्रासंगिक मने हुए शिक्षा क्षेत्र रे काहाकु केन्द्र स्थान दिया दे शिक्षा क्षेत्र रे शिष्य को केन्द्र स्थान दिया दे शिक्षा पद्धति रो सर्वोर्ध्वरे कहार स्थान शिक्षा पद्धति रो सर्वोर्ध्वरे गुरुंक स्थान एबे किछि व्याकरण प्रश्न रो आमे आलोचना करिबा जेपरि रूपांतर अन्य रूप तार अर्थ कोन अन्य रूप रूपांतर ठीक सेहीपरि भाषांतर अन्य भाषा गृहांतर अन्य गृह जुगांतर अन्य जुग देशांतर अन्य देश भावांतर अन्य भाव ठीक अछि आ गोटे नंबर करिबा जेपरि वास्तव रे अजोग कले अवास्तव हुए ठीक से परि पांचटी शब्द आमे लेखिबा भाव अजोग कर देबा अभाव प्रासंगिक अप्रासंगिक शांत अशांत मानविक अमानविक क्लेश अक्लेश ठीक अछि आ गोटे नंबर निम्न शब्द गुड़ी करे इक प्रत्यय जोग करिबा आमे इक प्रत्यय जोग करिबा समाज अछि समाज जोग इक सामाजिक अर्थनीति जोग इक अर्थनीतिक प्रसंग जोग इक प्रासंगिक इतिहास जोग इक ऐतिहासिक गणित जोग इक गाणितिक ठीक अछि एबे तुम पई किछि अतिरिक्त प्रश्न उत्तर लेख निजे घरे करिबो कालर गति रे कहार अवक्ष घटिछि सब बहिरे अछि निजे बहि पढ़ी सारांश को अनुसरण करिबो एवं उत्तर बाहर करिबो ख नंबर संपर्क रे अभेदत्व कौन जीवन सौधर मूल भित्ति केउठि पड़ी थे शिक्षायतन को सत्य शिव सुंदर करिबारे किए मुख्यतः दायी दुई नंबर वाक्यर व्यवहार कर अभिधान मूल भित्ति चिरंतन शिक्षायतन संक्रमण तीन नंबर प्रतिशब्द लेख
দুইটি লেখে প্রতিশব্দ লিখিব গুরু শিষ্য ঈশ্বর নর বিদ্যালয় তোমার গৃহ কার্য পিলা মানে পুরাণকু আধার করি জনে গুরু শিষ্য সম্পর্ক বর্ণনা কর ঠিক আছে আজপাই এতিক পিলা মানে পুনি আসন্তা কালি এর দ্বিতীয়ার্ধ বা শেষার্ধ আমি আলোচনা করিবা ঠিক আছে ঘরে রুহ সুস্থ রুহ।